କଟକ ମଧୁସେତୁ ଉପରେ ସୁବାସ ସଂଗଠନ ପକ୍ଷରୁ ଅଭିନବ ଢଙ୍ଗରେ ପ୍ରତିବାଦ। ଅନ୍ଧ ପୁଟୁଳି ହୋଇ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ସୁବାସ ସଂଗଠନ କର୍ମକର୍ତ୍ତା। ଉଦ୍ଘାଟନ ହେବା ପରଠାରୁ ଅନ୍ଧାର ହୋଇ ପଡ଼ିଥିବା ମଧୁସେତୁକୁ ଆଲୋକୀକରଣ କରିବା ଦାବିରେ ଏହି ପ୍ରତିବାଦ କରାଯାଉଛି। ଆଉ କେଇଟା ଦିନ ପରେ କଟକ ସହରରେ ଆରମ୍ଭ ହେବ ଦୁର୍ଗାପୂଜା। ଏହା ସତ୍ତ୍ୱେ ଉଦ୍ଘାଟନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧାର ହୋଇ ପଡ଼ିଥିବା ମଧୁସେତୁ ଉପରେ ପ୍ରଶାସନର ନଜର କେବେ ପଡ଼ିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଂଗଠନର କର୍ମକର୍ତ୍ତା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଆମ ପ୍ରତିନିଧି ଇମ୍ରାନ ଖାନ ଯୋଡ଼ି ହୋଇଛନ୍ତି। ଇମ୍ରାନ, ବର୍ତ୍ତମାନ ସଂଗଠନର କର୍ମକର୍ତ୍ତାଙ୍କର ଦାବି କ'ଣ ଆସୁଛି? ଦେଖନ୍ତୁ ଚିନ୍ମୟ, ପୁଣି ଥରେ ରାଜରାସ୍ତାକୁ କଟକ ସହର ସମସ୍ୟାକୁ ନେଇକି ଓହ୍ଲାଇଛନ୍ତି ସୁବାସ ସଂଗଠନର କର୍ମକର୍ତ୍ତାମାନେ। ଏଠାରେ ରାସ୍ତାରେ ଗଡ଼ି ଗଡ଼ି ନୁହେଁ, ବରଂ ଆଖିରେ କଳା ପଟି ବାନ୍ଧି ସେମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ମୁଁ ବର୍ତ୍ତମାନ ଦୃଶ୍ୟ ଦେଖେଇବି, ଦେଖୁଥିବେ ଏଠି ସୁବାସ ସଂଗଠନର କର୍ମକର୍ତ୍ତାମାନେ ଆଖିରେ କଳା ପଟି ବାନ୍ଧିଛନ୍ତି ଏବଂ କଳା ପଟି ବାନ୍ଧିକି ସେମାନେ ଆଉ କିଛି ସମୟ ପରେ ପଦଯାତ୍ରା ମଧ୍ୟ ଆରମ୍ଭ କରିବେ। ଏବଂ ଏବେ ଯେଉଁ ଅଭିନବ ଢଙ୍ଗର ଯେଉଁ ପ୍ରତିବାଦ ସେମାନଙ୍କର ରହିଛି, ସେ ହେଉଛି ସୁବାସ ସେତୁ ବା ଯେଉଁ ସୁବାସ ସଂଗଠନ ପକ୍ଷରୁ ଯେଉଁ ପ୍ରତିବାଦ କରାଯାଉଛି ତା'ର ବଡ଼ ଉଦ୍ଦେଶ୍ୟ ରହୁଛି ଯେଉଁ ମଧୁ ସେତୁ ଯେଉଁ ନିର୍ମାଣ କରାଯାଇଛି, ଯାହାକି କଟକ ସହରରୁ ଆଠଗଡ଼କୁ ସଂଯୋଗ କରୁଛି। ସେ ସେତୁ ନିର୍ମାଣ ବା ଉଦ୍ଘାଟନ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧାର ମଧ୍ୟ ହୋଇପଡ଼ିଛି, ଆଲୋକୀକରଣ କୌଣସି ବ୍ୟବସ୍ଥା କରାଯାଇନାହିଁ। ଦୀର୍ଘ ଦିନ ଧରି ଏଠି ମଧ୍ୟ ଦୁର୍ଘଟଣା ମଧ୍ୟ ଘଟୁଛି, ଅପରାଧ ମଧ୍ୟ ଘଟୁଛି, ହେଲେ ପ୍ରଶାସନ କୌଣସି ମୁହୂର୍ତ୍ତରେ ଦୃଷ୍ଟି ମଧ୍ୟ ତା'ପରେ ପଡ଼ୁନି। ମୁଁ ଦୃଶ୍ୟ ବର୍ତ୍ତମାନ ଦେଖିବି, ଆପଣ ଦୃଶ୍ୟ ଦେଖିପାରୁଥିବେ ଯେଉଁ ସଂଗଠନର କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଆଖିରେ କଳା ପଟି ମଧ୍ୟ ବାନ୍ଧିକି ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ତାଙ୍କର ପଦଯାତ୍ରା ମଧ୍ୟ ଆରମ୍ଭ କରିବେ। ଏବଂ ପଦଯାତ୍ରା ଆରମ୍ଭ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ପ୍ରଥମ ଦୃଶ୍ୟର ଅର୍ଗସ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ସମସ୍ତେ ଭାରତ ମାତାର ନାରା ମଧ୍ୟ ଲଗାଉଛନ୍ତି। ଏବଂ କଟକ ସହରର ଯେଉଁ ସମସ୍ୟାକୁ ନେଇକି ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଖିରେ କଳା ପଟି ମଧ୍ୟ ବାନ୍ଧିଛନ୍ତି। ଆମେ ସିଧାସଳଖ ଯିବା ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଏଇ ଯେଉଁ ମଧୁ ସେତୁକୁ ନେଇକି ଯେଉଁ ସେମାନେ ଆନ୍ଦୋଳନ କରୁଛନ୍ତି, ସେ ମଧୁ ସେତୁକୁ ନିର୍ମାଣ କରିବା ପାଇଁ ପାଖାପାଖି 158 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ଆଲୋକୀକରଣର ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନି, ଯାହାକୁ ନେଇକି ଏହି ସଂଗଠନର କର୍ମକର୍ତ୍ତାମାନେ ଅଭିନବ ଢଙ୍ଗରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଆମେ ସିଧାସଳଖ ଯିବା ଆଲୋଚନା କରିବା ସଂଗଠନ କର୍ମକର୍ତ୍ତା ସହିତ, ସେ ଯେଉଁ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ଏହା ସେମାନେ କ'ଣ ପ୍ରଶାସନକୁ ଚେତାଇବା ପାଇଁ ମଧ୍ୟ ଚାହୁଁଛନ୍ତି? ଆପଣମାନେ ଆଜି ଆନ୍ଦୋଳନ କଲେ, ଅଭିନବ ଢଙ୍ଗରେ ଆଖିରେ କଳାପଟି ବାନ୍ଧିଲେ, କ'ଣ ଦାବି ସବୁ ରଖିବେ ଆଜି ପ୍ରଶାସନ ପାଖରେ? ଦେଖନ୍ତୁ, ସରକାର ଯେତେବେଳେ ଧୃତ ରାଷ୍ଟ୍ର ସାଜୁଛନ୍ତି, ସେତେବେଳେ ସାଧାରଣତଃ ଜନତା ଗାନ୍ଧାରି ସାଜିବାକୁ ବାଧ୍ୟ ହୋଇଛନ୍ତି। ଆମେ ବିଭିନ୍ନ ଉପାୟରେ ଏ କଥାକୁ ରଖିବାକୁ ଚାହୁଁଛୁ ସରକାରଙ୍କ ପାଖରେ। ଆଉ ମଧୁ ସେତୁର ଯଦି ଆଲୋକୀକରଣ ବ୍ୟବସ୍ଥା ନ ହୁଏ, ଏ ସଂଗ୍ରାମକୁ ଭୟାବହ କରାଯିବ। ଆରମ୍ଭ ହେଲା, ଉଦ୍ଘାଟନ ମଧ୍ୟ ହୋଇଥିଲା, 158 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଲା, କିନ୍ତୁ ଆଲୋକୀକରଣ ବ୍ୟବସ୍ଥା କରାଗଲା ନାହିଁ। ସରକାରଙ୍କର ସବଳ ଯେଉଁ ବାଟମାରଣା ନୀତି ଅଛି, ସେ ବାଟମାରଣା ନୀତିରେ ସରକାର ଏତେ ଅଭ୍ୟସ୍ତ ହୋଇଗଲେଣି, ସେଥିପାଇଁ ଏସବୁ କାମ ଚାଲିଛି। ଏ ତାଙ୍କୁ ବାଟମାରଣା ନୀତିରୁ ବନ୍ଦ କରିବା ପାଇଁ ଏ କାମ ଆମେ ଏବେ ଜାରି ରଖିଛୁ। ଯେଉଁ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି, ସରକାର ଯେଉଁପରି ଭାବରେ 158 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ କୌଣସି ଆଲୋକୀକରଣ ମଧ୍ୟ ବ୍ୟବସ୍ଥା କଲେନି। ଆମ ସହିତ ଆହୁରି ଅଛନ୍ତି ସଂଗଠନର ସଭାପତି ମଧ୍ୟ ଅଛନ୍ତି, ଆଖିରେ କଳାପଟି କାହିଁକି ବାନ୍ଧିଲା? ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମଧ୍ୟ ଆମେ ସେଇ କଥା କହିଲୁ, ଯେତେବେଳେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଶାସନିକ ବ୍ୟବସ୍ଥା ଏବଂ ଶାସନ କଳ ସେମାନେ ଧୃତ ରାଷ୍ଟ୍ର ସାଜନ୍ତି, ସେତେବେଳେ ଜନସାଧାରଣ ଗାନ୍ଧାରୀ ସାଜିବା ପାଇଁ ନିଜକୁ ବାଧ୍ୟ ହେବେ। ମଧୁବାବୁଙ୍କ ନାଁରେ ଆଲୋକୀକରଣ ଇଏ ସେତୁ ହେଲା ସତ, କିନ୍ତୁ 2018 ମସିହାରୁ ମୁଖ୍ୟମନ୍ତ୍ରୀ ସେତୁ ଉଦ୍ଘାଟନ କରିବା ପରଠାରୁ ଏଠି ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ପ୍ରତିଦିନ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ଆଖିରେ କଳାପଟି ବାନ୍ଧିବାର ଉଦ୍ଦେଶ୍ୟ ଏଇଆ, ଯେଉଁମାନେ ସର୍ବୋଚ୍ଚ ସ୍ତରରେ ବସିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ପ୍ରତିମୂଳକ ଆନ୍ଦୋଳନ। ସେମାନେ ଜାଣି ରଖନ୍ତୁ, ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ସେମାନେ ନିଜକୁ ଯେଉଁ ଦ୍ରୁତ ରାଷ୍ଟ୍ର ଭଳି କରିକି ବସିଛନ୍ତି, ସେମାନଙ୍କର ଆଖି ପଟି ଖୋଲିବାକୁ ଆମେ ବାଧ୍ୟ। ଇମ୍ରାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇମ୍ରାନ ଖାନ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ମଧୁ ସେତୁକୁ ଆଲୋକୀକରଣ କରିବା ଦାବିରେ ପ୍ରତିବାଦ କରିଛନ୍ତି ସଂଗଠନର କର୍ମକର୍ତ୍ତା, ସେ ବାବଦରେ ଅଧିକ ସୂଚନା ଦେଉଥିଲେ।